କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋପାଳପୁର ପୋର୍ଟର 95% ମାଲିକାନା ହସ୍ତାନ୍ତର। ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ହାତକୁ ଗଲା ଗୋପାଳପୁର ପୋର୍ଟର ମାଲିକାନା। ଗୋପାଳପୁର ପୋର୍ଟକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋପାଳପୁର ପୋର୍ଟ ଲିମିଟେଡ୍ ପାଖରୁ ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍କୁ ଗଲା ଗୋପାଳପୁର ପୋର୍ଟର 95% ସେୟାର ହୋଲ୍ଡିଂ। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ ମାର୍ଚ୍ଚ ମାସରେ 3080 କୋଟି ଟଙ୍କାର ଏଣ୍ଟରପ୍ରାଇଜର୍ସ ଭାଲ୍ୟୁ ସହ ଗୋପାଳପୁର ପୋର୍ଟର 95% କିଣିବାକୁ ଚୁକ୍ତି କରିଥିଲା ଆଦାନୀ ଗ୍ରୁପ। ବର୍ତ୍ତମାନ ସାପୁରଜୀ ପାଲୁଞ୍ଜି ଗ୍ରୁପ ପାଖରେ ଥିବା 56% ସହ ଓଡ଼ିଶା ଷ୍ଟିଭେଟର୍ସ ଲିମିଟେଡ୍ର 39% ସେୟାର ହୋଲ୍ଡିଂ ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ପାଖରେ ରହିବ। ଏହା ବାଦ ପୋର୍ଟର ବାକି 5% ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ପାଖରେ ରହିବ। 95% ଯେଉଁ 100% କମ୍ପାନୀର ଅଛି ସେଟା ସେୟାର ହୋଲ୍ଡିଂ 95% ଆଦାନୀ ପୋର୍ଟସ୍ ଆଣ୍ଡ ସ୍ପେଶାଲ ଇକୋନୋମିକ ଜୋନ୍ ଲିମିଟେଡ୍ ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ତାଙ୍କା ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଗୋପାଳପୁର ପୋର୍ଟରେ ରେଳ ଏବଂ ରୋଡ୍ କନେକ୍ସନ୍ ସହ ପୋର୍ଟର କାର୍ଗୋ ପରିବହନ କ୍ଷମତା ବାର୍ଷିକ 20 ମିଲିୟନ୍ ମେଟ୍ରିକ୍ ଟନ୍ ରହିଛି। ଗଭୀର ବନ୍ଦର ଭାବରେ ଗୋପାଳପୁର ପୋର୍ଟ ଦେଇ ଲୁହାପଥର, କୋଇଲା, ଲାଇମ୍ଷ୍ଟୋନ୍, ଆଲୁମିନା ଭଳି କାର୍ଗୋ ପରିବହନ ହୋଇ ଆସୁଛି। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ଗୋପାଳପୁର ପୋର୍ଟ ପାଖରେ ଲିଜ୍ରେ 500 ଏକର ଜମି ରହିଛି। ପୋର୍ଟ ଜାତୀୟ ରାଜପଥ 16 ସହ ସଂଯୋଗ କରିଥିବା ବେଳେ ଏକ ସ୍ୱତନ୍ତ୍ର ରେଲୱେ ଲାଇନ୍ ଚେନ୍ନାଇ ହାଉଡ଼ା ମେନ୍ ଲାଇନ୍ ସହ ସଂଯୋଗ କରିଛି। ଆଦାନୀ ଗ୍ରୁପ୍ ଦ୍ୱାରା ଅଧିଗ୍ରହଣ ପରେ ଗୋପାଳପୁର ପୋର୍ଟର ଆହୁରି ବିକାଶ ହେବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାନ୍ୟବର ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି ଗୋପାଳପୁର ପୋର୍ଟର ପୋର୍ଟ ଲିମିଟେଡ଼ରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ଏହା ଓନରସିପ 95% ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ସିଜେଡ୍ ଲିମିଟେଡ଼କୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତା'ର ପଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟାଲ ପୋର୍ଟ ହିସାବରେ କେମିତି ଡେଭଲପ୍ ହୋଇପାରିବ, ତା'ର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହୋଇପାରିବ। ଗୋପାଳପୁର ପୋର୍ଟକୁ ଆଦାନୀ ଗ୍ରୁପ୍ର ଅଧିଗ୍ରହଣ ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ବହୁତ ଆଶାବାଦୀ। ଏବେ ଯେତିକି ଏବେ କ୍ୟାବିନେଟ୍ର ନିଷ୍ପତ୍ତି ହେଇଛି, ଆମ ବର୍ତ୍ତମାନ ଆମର ଯେଉଁ ସରକାର ଆମର ବିଜେପି ସରକାର ଆସିଛି ତାକୁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଯେତେ ଶୀଘ୍ର ଆହୁରି ଯେତିକି କାମ ଆଗକୁ ଆଉ ସ୍ପିଡ୍ କେମିତି ଚାଲିଲେ ଭଲ ହେବ, ଆଉ ଯେତିକି ହେଇଛି ଏବେ ବର୍ତ୍ତମାନର 95% ଆମର ଆଦାନୀକି ହେଇଛି, 5% OSL ପାଇଁ ହେଇଛି, ବହୁତ ସ୍ୱାଗତ ଯୋଗ୍ୟ। ବନ୍ଦରର ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କ୍ୟାବିନେଟ୍ରେ 3ଟି ମୁଦ୍ଦା ପାସ୍ କରିଛନ୍ତି, ସେଥିମଧ୍ୟରୁ ଗୋପାଳପୁର ବନ୍ଦର ଗୋଟେ ମୁଦ୍ଦା, ସେଇ ପାସ୍ କରିଥିବା ଯୋଗୁଁ ତାଙ୍କୁ ଆମ ଶ୍ରମିକମାନଙ୍କ ତରଫରୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା କି ଗୋପାଳପୁର ବନ୍ଦର ସବୁ ଯେଉଁ ସମସ୍ୟା ଗୁଡ଼ାକ ଥିଲା ସମାଧାନ ହୋଇଛି, ଆହୁରି ଅନେକ ସମସ୍ୟା ସମାଧାନ କରିବା ପାଇଁ ଏବଂ ଶ୍ରମିକମାନଙ୍କୁ ଅଧିକ ଅଧିକ ବିଭିନ୍ନ ପ୍ରକାର ଜାହାଜ କାର୍ଗୋ ଯୋଗାଇବ। 2024 ଆର୍ଥିକ ବର୍ଷରେ ଗୋପାଳପୁର ପୋର୍ଟ 11.3 ମିଲିୟନ୍ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 52% ଅଧିକ। ସେହିପରି ଇବିଟାରେ ଗତ ବର୍ଷ ତୁଳନାରେ 56% ବୃଦ୍ଧି ସହ ଏହା 232 କୋଟିରେ ପହଞ୍ଚିଛି। ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍ ହେଉଛି ବିଶ୍ୱରେ ସାମୁଦ୍ରିକ ବନ୍ଦର ଏବଂ ପରିବହନ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ଦେଶ ପଶ୍ଚିମ ଉପକୂଳରେ ଏହାର 7ଟି ପୋର୍ଟ ଏବଂ ଟର୍ମିନାଲ ରହିଥିବା ବେଳେ ପୂର୍ବ ଉପକୂଳରେ 8ଟି ପୋର୍ଟ ଏବଂ ଟର୍ମିନାଲ ରହିଛି। ଏଥିସହ ଶ୍ରୀଲଙ୍କାର କଲମ୍ବୋରେ ଟ୍ରାନ୍ସିପମେଣ୍ଟ ପୋର୍ଟର ନିର୍ମାଣ ଚାଲିଥିବା ବେଳେ ଇସ୍ରାଏଲ୍ର ହାଇଫା ଏବଂ ତାଞ୍ଜାନିଆର ଦାର୍ ଇ ସାଲାମ ପୋର୍ଟ ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ସିଜେଡ୍। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ ମହାପାତ୍ରଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହାକ ଏବଂ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।